ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମାଇ 81 ଦିନର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ଦୁଇ ସାଙ୍ଗ ହାଫ୍ ପ୍ୟାଣ୍ଟରେ ପଳେଇ ଆସିଛୁ ଧଉଳି ବୁଲିବାକୁ। ଆଉ ଦେଖିପାରୁଥିବେ, ଆମେ ଏବେ ଧଉଳି ଉପରେ ବୁଲୁଛୁ। ଆଉ ଭଲ ସୁନ୍ଦର ସୁନ୍ଦର ଦୋକାନ ଅଛି ଆଉ ବହୁତ ଲୋକ ବି ଅଛନ୍ତି ଧଉଳି ଉପରେ। ଧଉଳି ଉପରେ ଇଏ ହେଉଛନ୍ତି ପ୍ରଭୁ ଧବଳେଶ୍ୱର ଠାକୁର। ତାଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଇକି ତାପରେ ଆମେ ଦୁଇ ସାଙ୍ଗ ଚାଲିଲୁ ଧଉଳି ବୁଲିବାକୁ। ଦେଖିପାରୁଥିବେ, ଧବଳେଶ୍ୱରଙ୍କର ଦର୍ଶନ କରନ୍ତୁ ଆପଣମାନେ। ଆଉ ତାପରେ ଆମେ ଧଉଳି ଉପରକୁ ଚାଲିଲୁ। ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟରେ ବୁଲୁଛୁ। ଆଉ ସମସ୍ତେ ଫୁଲ୍ ପ୍ୟାଣ୍ଟ ଚିକଣ ଚାକଣ ହେଇକି ଯାଇଛନ୍ତି, ଆମେ ସେଇ ହାଫ୍ ପ୍ୟାଣ୍ଟରେ ବୁଲୁଛୁ। ଆଉ ଦେଖିପାରୁଥିବେ, ଧଉଳି ଚାରିପଟ ଯାକ କେତେ କେତେ ସିଂହ ଚାରିଟା ବସିଛନ୍ତି ଆଉ ପ୍ରବଳ ଲୋକ ବି ହେଇଛନ୍ତି। ଆପଣମାନଙ୍କୁ ଆମର ଧଉଳିରେ ହାଫ୍ ପ୍ୟାଣ୍ଟର ବୁଲିବା ଗେଟଅପ୍ଟା କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦେଖିପାରୁଥିବେ, ଆମେ ଧଉଳି ଉପରେ ବୁଲାବୁଲି କରି, ଫଟୋ ଫଟୋ ଉଠେଇ, ଭିଡ଼ିଓ ଫିଡ଼ିଓ ବନେଇ ଦେଇକି ସେଠି ପୁରା ରେଡ଼ି ହେଇକି ଦୁଇ ସାଙ୍ଗ ବୁଲିଲୁ। ସେ ଫୋନ୍ରେ ତାର ବ୍ୟସ୍ତ ଅଛି, କାହା ସାଙ୍ଗେ କଥା ହେଉଛି ଆଉ ମୁଁ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ପ୍ରବଳ ଲୋକ ହେଇଥିଲେ ଆଉ ବହୁତ ଲୋକ ଆସୁଛନ୍ତି ବି। ଭଲ ସୁନ୍ଦର ପ୍ଲେସ୍ ହେଇଛି, ବହୁତ ଚିକଣ ଚାକଣ ଦେଖାଯାଉଛି। ତାପରେ ଆମେ ସେଇ ଧଉଳି ଉପରେ ଥାଇକି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲୁ ଆଉ ପୁରା ମନ୍ଦିର କ୍ଲିଅର ଦେଖାଯାଉଛି। ଦେଖିପାରୁଥିବେ, କେଉଁ ଭଳିଆ ନଈ ପାଣି ଯାଉଛି ଆଉ ପୁରା ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ କେଉଁମାନେ ଧଉଳି ଆସୁଛନ୍ତି, କମେଣ୍ଟରେ ଜଣାଇବେ ଆଉ କିଏ କିଏ ଆସିଛନ୍ତି। ଆଉ ଦେଖିପାରୁଥିବେ, ତାପରେ ଧଉଳି ବୁଲା ସରିଲା ପରେ ମୁଁ ଟିକେ ଏକ୍ସରସାଇଜ୍ କରିଦେଲି ସେଠି ତଳେ ଦେଖିକି। ଆଉ ସାଙ୍ଗକୁ ମୋର ଫୋନ୍ ଦେଇଦେଲି, ସେ ଟିକେ ଭିଡ଼ିଓ କ୍ୟାମେରା ଧରି ପକାଇଲା, ଭିଡ଼ିଓ କରିଦେଲା। ମୁଁ ପୁରା ନଙ୍ଗା କିରି ଏକ୍ସରସାଇଜ୍ କରିଦେଲି, ଦେଖିପାରୁଥିବେ। ତାପରେ ଏକ୍ସରସାଇଜ୍ ସରିଲା ପରେ ଆମେ ଫେରିଲୁ। ଆଉ ବାଟରେ ଆସିଲା ବେଳେ ପୁଣି ସେ ଧଉଳି ସାଇଡ଼୍ରେ ଥିଲା ଏ ସୁନ୍ଦର ପାର୍କଟା। ସେ ପାର୍କ ଉପରକୁ ଗଲାବେଳକୁ ବହୁତ ସୁନ୍ଦର ସୁନ୍ଦର ଗଛ ଆଉ ଗାଈ ମାନେ ସବୁ ଶୋଇଥିଲେ। ବହୁତ ସବୁ ଯୁଗଳବନ୍ଦୀ ମାନେ ବି ବୁଲୁଥିଲେ। ଆଉ ତାଙ୍କୁ କ୍ୟାମେରାରେ ଯଦି ପଳେଇ ଆସିଥିବେ, କ୍ଷମା କରିଦେବେ, ସେମାନେ କାଳେ ରିଭିଲ୍ ହେଇଯିବେ। ଆଉ ଦେଖିପାରୁଥିବେ, ଆମେ ଏବେ ଚାଲିଲୁ ସେ ପାର୍କ ଉପରକୁ। ତାପରେ ଆମେ ପାର୍କରେ ଦୁଇ ସାଙ୍ଗ ଫଟୋ ଫଟୋ ଉଠେଇ ସାରିଲା ପରେ ଆମେ ଫେରିଲୁ। ଆଉ ଦେଖିପାରୁଥିବେ, ତଳକୁ ଓହ୍ଲେଇଲା ବେଳେ କେତେ ସୁନ୍ଦର ସୁନ୍ଦର ଗଛ ପତ୍ର ଗୁଡ଼ା ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ପାଇପ୍ ଫାଟି ଯାଇଛି ବୋଲି ପାଣି ପୁରା ନଙ୍ଗା କରି ଲିକ୍ କରୁଛି। ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଲାଗୁଛି। 4ଟା ବେଳେ ଟିକେ ମେଘୁଆ ପାଗ ଉଠେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଚାରିଆଡ଼େ ଯାକ ଖାଲି ପ୍ରେମୀ ଯୁଗଳ ବୁଲୁଛନ୍ତି ସେଠି। ସେମାନେ ଭଲ ପାର୍କଟା ବୁଲିବାକୁ ପଳେଇ ଆସିଛନ୍ତି। ତାପରେ ଏଠି କି ସୁନ୍ଦର ସୁନ୍ଦର କ'ଣ ସବୁ ଲେଖା ହେଇଥିଲା, ମୁଁ ତ ଦେଖିନି। ତାପରେ ଆମେ ସେଠୁ ବୁଲିକି ଆସିଲା ପରେ ଦେଖିପାରୁଥିବେ, ବାଟରେ ବହୁତ ସୁନ୍ଦର ଗୋଟେ ମନ୍ଦିର ଦେଖିଲୁ ଆଉ ଯାହାକି ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ମୁଁ ଆସିଲା ବେଳେ ବାଟରେ ଟିକେ ଭିଡ଼ିଓ ବନେଇଦେଲି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ହେଇଛି। ଆଉ କେଉଁ ମନ୍ଦିର ତ ମୁଁ